କୁହାଯାଏ ସାରା ବିଶ୍ୱ ବ୍ରହ୍ମାଣ୍ଡର ଶକ୍ତିଶାଳୀ ଜିନିଷ ହେଉଛି ମନ। ଏ ମନକୁ ଯିଏ ନିଜ ଆୟତ କରିକି ରଖିଛି ସମସ୍ତ ପ୍ରକାର ବସ୍ତୁକୁ ସିଏ ହାସଲ କରିପାରିବ। ତା ମନରେ ସୃଷ୍ଟି ହେଉଥିବା ସମସ୍ତ ପ୍ରକାର ଲକ୍ଷ୍ୟକୁ ସିଏ ସାଧନ କରିପାରିବ। ଯଦି ଏକଥା ସତ୍ୟ ତାହେଲେ ମନ ଚାହୁଁଥିବା ଜିନିଷ କାହିଁକି ଆମମାନଙ୍କୁ ପ୍ରାପ୍ତ ହେଉନି? ଯଦି ଆପଣମାନେ ମନରେ କୌଣସି ଏକ ବସ୍ତୁକୁ କଳ୍ପନା କରୁଛନ୍ତି ଅଥବା କୌଣସି ଏକ ପଦକୁ କଳ୍ପନା କରୁଛନ୍ତି ତାହେଲେ ତାହା ମନର ଶକ୍ତି ବଳରେ ସମୟକ୍ରମରେ ଅବଶ୍ୟ ପ୍ରାପ୍ତ ହୋଇପାରେ। ସନାତନ ଧର୍ମର ଅବଲମ୍ବୀ ଅର୍ଥାତ୍ ମହାପୁରୁଷମାନେ ଜୋର ଧରିକି କହିଥାନ୍ତି କି ମନରେ ସୃଷ୍ଟି ହେଉଥିବା କଳ୍ପନାକୁ ହାସଲ କରିବା ପାଇଁ ବହୁତ ସହଜ ହୋଇଥାଏ। କିନ୍ତୁ ଏସବୁ ପରେ ମଧ୍ୟ ଲୋକମାନେ କାହିଁକି ଏତେ ଦୁଃଖ ପାଉଛନ୍ତି? ଯାହା ଲୋକମାନେ ବିଚାର କରୁଛନ୍ତି ବା ଆମେମାନେ ଯାହା ବିଚାର କରୁଛୁ କାହିଁକି ଆମକୁ ପ୍ରାପ୍ତ ହେଉନାହିଁ? କ'ଣ ତା'ର ରହସ୍ୟ? ହୁଏତ ମହାପୁରୁଷମାନେ ମିଛ କଥା କହୁଛନ୍ତି, ନହେଲେ ଆମମାନଙ୍କ ଭିତରେ କିଛି ନା କିଛି ଭୁଲ ରହୁଛି। ଆଜି ଏକ ସୁନ୍ଦର କାହାଣୀ ମାଧ୍ୟମରେ ଆମେ ଏକଥାକୁ ମଧ୍ୟ ଶିଖିବା କି ମନର ଶକ୍ତି ବଳରେ ନିଜ ଇଚ୍ଛା ମୁତାବକ ଜିନିଷକୁ କେମିତି ଆମେମାନେ ହାସଲ କରିପାରିବା। ତା ସହିତ ଆମର ଅନ୍ତର ମନରେ ପବିତ୍ର ବିଚାରକୁ କେମିତି ମଞ୍ଜି ରୂପରେ ସ୍ଥାପନ କରିବା। ତା ସହିତ ଲୋକମାନଙ୍କ ସହିତ ଆକର୍ଷଣର ଶକ୍ତି କେମିତି କାର୍ଯ୍ୟ କରିଥାଏ, ଜାଣତରେ ହେଉ ଅଜାଣତରେ ହେଉ, ଏସବୁ ରହସ୍ୟ ଆଜିର ଭିଡ଼ିଓରେ ଆମେମାନେ ଜାଣି ରଖିବା। ଭଲା ଦୁନିଆରେ ଏମିତି କେଉଁ ମଣିଷ ଅଛି ଯିଏ ଚାହିଁବ କି ମୋ ଜୀବନରେ ଦୁଃଖ ଆସୁ, ମୁଁ ଗରିବ ହୋଇ ରୁହେ, ମୁଁ ଅଶାନ୍ତି ହେଇକି ରୁହେ? କିନ୍ତୁ ଭାବିଲେ ବା କ'ଣ ହେବ? ଭାବିବା ପରେ ମଧ୍ୟ ଆମକୁ ସେସବୁ ପଦ ସେସବୁ ବସ୍ତୁ ହାସଲ ହେଉନାହିଁ। ମନରେ କଳ୍ପନା ଆସେ ସେ ମହାପୁରୁଷମାନେ ମିଛ କଥା କହୁଛନ୍ତି। ବାସ୍ତବରେ ଦର୍ଶକ ବନ୍ଧୁ, ମହାପୁରୁଷମାନେ ସତ୍ୟ କଥା ହିଁ କହିଛନ୍ତି, କିନ୍ତୁ ଆମକୁ ବୁଝିବାରେ କିଛି ନା କିଛି ଭୁଲ ରହୁଛି ଏବଂ ସେସବୁ କାର୍ଯ୍ୟ କରିବାରେ କିଛି ନା କିଛି ଭୁଲ ରହୁଛି, ଯାହାଦ୍ୱାରା କି ଆମ ମନ ଭିତରେ ସୃଷ୍ଟି ହେଉଥିବା ସମସ୍ତ ପ୍ରକାର ବସ୍ତୁ ସମସ୍ତ ପ୍ରକାର ପଦପଦବୀକୁ ଆମେମାନେ ହାସଲ କରିପାରୁନେ। ସମସ୍ତ ପ୍ରକାର ରହସ୍ୟ ଆଜି ଉନ୍ମୋଚନ କରିବା। ଶେଷ ପର୍ଯ୍ୟନ୍ତ ଆପଣମାନେ ଜଡ଼ିତ ହୋଇକି ରୁହନ୍ତୁ। ଜଣେ ବ୍ୟକ୍ତିର ଜୀବନରେ କେବଳ ଦୁଃଖ ହିଁ ଦୁଃଖ ଥିଲା। ଯାହା ବି କାମ କରୁଥିଲା କେବଳ ଅସଫଳତା ହିଁ ପ୍ରାପ୍ତ ହେଉଥିଲା। ଯଦି ଘରେ ରହୁଥିଲା ତାହେଲେ କେବଳ ଝଗଡ଼ା ଆଉ ଅଶାନ୍ତି ଭିତରେ ଦୁଃଖୀ ରହୁଥିଲା। ସେ କାହାକୁ ସାହାଯ୍ୟ ମାଗିଲେ କେହି ସାହାଯ୍ୟ କରିବାକୁ ରାଜି ହୁଅନ୍ତି ନାହିଁ। ଚତୁର୍ଦିଗ କେବଳ ହତାଶା ଆଉ ନିରାଶା ହିଁ ଦେଖିବାକୁ ପଡ଼ୁଥିଲା। ତାକୁ ଏମିତି ଅନୁଭବ ହେଉଥିଲା ଯେମିତି ଦୁଃଖର ପାହାଡ଼ ହିଁ ତା ମୁଣ୍ଡ ଉପରେ ଛିଣ୍ଡି ପଡ଼ିଛି। ସେ ବୁଝିପାରୁନଥିଲା ଏ ଦୁଃଖରୁ ପାରି କେମିତି ହେବ ବୋଲି। ଦିନ ରାତି କେବଳ ଏତିକି ହିଁ ଚିନ୍ତା କରୁଥିଲା ଏ ଦୁଃଖରୁ କେମିତି ମୁକ୍ତି ମିଳିବ। କେତେ ରାତି କେତେ ଦିନ ଏମିତି ବିତିଗଲା, କିନ୍ତୁ କିଛି ସମାଧାନ ମିଳିପାରୁନଥାଏ। ଦିନକୁ ଦିନ ଦୁଃଖ ଅଧିକ ବଢ଼ିବାରେ ଲାଗିଲା, କିନ୍ତୁ ସମାଧାନ କଷ ଦୂରରେ ରହିଯାଇଥିଲା। ଅଧିକ ଦୁଶ୍ଚିନ୍ତା ବଢ଼ିବା କାରଣରୁ ଦିନକୁ ଦିନ ଶରୀର ଅସୁସ୍ଥ ହେବାକୁ ଲାଗିଲା। ଏମିତିରେ ଅନେକ ବାର ଆତ୍ମହତ୍ୟା କରିବାର ଦୁର୍ମତି ବିଚାର ମନରେ ଆସିବା ପରେ ବି ସାହସ କରିପାରୁନଥିଲା, କାରଣ ଯେବେ ବି ଆତ୍ମହତ୍ୟାର ବିଚାର ମନରେ ଆସୁଥିଲା ପରିବାର ସଦସ୍ୟଙ୍କ ଦୁଃଖ ଜର୍ଜରିତ ମୁହଁ ସାମ୍ନାକୁ ଆସିଯାଉଥିଲା। ଅନେକ ବାର ଏକାନ୍ତରେ ଭଗବାନଙ୍କୁ ପ୍ରଶ୍ନ କରୁଥିଲା, ଏମିତି କ'ଣ କିଛି ରାସ୍ତା ନାହିଁ ଯେଉଁ ରାସ୍ତାରେ ଚାଲିଲେ ସମସ୍ତ ପ୍ରକାର ଦୁଃଖ ଦୂର ହୋଇପାରିବ? ଗୋଟିଏ ଥର ରାତିରେ ମନ ଭିତରେ ସେ ବ୍ୟକ୍ତି ନିଶ୍ଚିତ କଲା କି ଯେତେ ବି କଷ୍ଟ କରିବାକୁ ହେବ ସେ କରିବ। ଦିନ ରାତି ଏକ କରି ପରିଶ୍ରମ କରିବ ଆଉ ସବୁ ଦୁଃଖ ଅଭାବରୁ ମୁକ୍ତି ପାଇକି ହିଁ ରହିବ। ବିଳମ୍ବିତ ରାତ୍ରିରେ ଘରୁ ବାହାରି ଏକୁଟିଆ ଚାଲିବାକୁ ଲାଗିଲା। ଏମିତି ଚାଲିବା ଭିତରେ କେତେବେଳେ ସକାଳ କେତେବେଳେ ପୁଣି ରାତି ହୋଇଗଲା ସେ କିଛି ବି ଜାଣିପାରୁନଥାଏ। ତା ଦୁଃଖ ଆଗରେ ଭୋକ ଶୋଷ ବି ଛୋଟ ଲାଗିବାକୁ ଲାଗିଲା। ଏମିତି ଦୁଃଖ ଭିତରେ ସେ ବ୍ୟକ୍ତି ଜଣକୁ ଦେବଦୂତ ଭଳି ଏକ ବ୍ୟକ୍ତି ଆସି ପ୍ରଶ୍ନ କଲା, ତୁମେ କିଛି ସମସ୍ୟାରେ ରହିଛ ଭଳି ଲାଗୁଛି, କ'ଣ ତୁମ ସମସ୍ୟାକୁ ମୋ ସହ ବାଣ୍ଟିବ? ଲୁହ ଛଳ ଛଳ ଆଖିରେ ସେ ବ୍ୟକ୍ତି ଜଣକ ଉତ୍ତର ଦେଲା, କ'ଣ ଆପଣ ମୋ ଅଭାବ ମୋ ଦୁଃଖକୁ ଦୂର କରିପାରିବେ? ଦେବଦୂତଟି ଉତ୍ତର ଦେଲେ, ଓ ଏଇ ଛୋଟ ସମସ୍ୟା ପାଇଁ ତୁମେ ଚିନ୍ତିତ? ଆଖପାଖରେ କୌଣସି ଏକ ସାଧୁ ମହାରାଜଙ୍କୁ ଭେଟନ୍ତୁ, ତୁମ ସମସ୍ୟାର ସବୁ ସମାଧାନ ସେଇଠି ହୋଇଯିବ।
କାରଣ ସାଧୁ ସନ୍ନ୍ୟାସୀଙ୍କ ପାଖରେ ଦୁଃଖ ଦୂର କରିବା ପାଇଁ ଅଚୁକ ମନ୍ତ୍ର ଥାଏ। ସେ ଅଜଣା ବ୍ୟକ୍ତିଙ୍କର କଥାକୁ ବିଶ୍ୱାସ କରି ଦୁଃଖୀ ଥିବା ବ୍ୟକ୍ତିଟି ତତ୍କ୍ଷଣାତ୍ ସେ ସ୍ଥାନ ଛାଡ଼ି ଆଗକୁ ବଢ଼ିବାକୁ ଲାଗିଲେ ଏବଂ ସଂଯୋଗବଶତଃ ଏକ ବୌଦ୍ଧ ଭିକ୍ଷୁକଙ୍କ ସହ ଭେଟ ମଧ୍ୟ ହେଲା। ଦୁଃଖୀ ବ୍ୟକ୍ତି ଜଣକ ବୌଦ୍ଧ ଭିକ୍ଷୁକଙ୍କୁ ପ୍ରଣାମ କରି ପ୍ରଶ୍ନ କଲେ, ମହାତ୍ମାଜୀ, ଅନେକ ଅଭାବ ଆଉ ଦୁଃଖ ଭିତରେ ପୀଡ଼ିତ ଅଛି, କ'ଣ ଆପଣ ମୋ ସମସ୍ୟାର ସମାଧାନ କରିପାରିବେ? ନୀରବରେ ଶୁଣୁଥିବା ବୌଦ୍ଧ ଭିକ୍ଷୁକ ଉତ୍ତର ଦେଲେ, ତୁମେ ଯେଉଁ ସମସ୍ୟାକୁ ନେଇ ଆସିଛ ତାକୁ ଦୂର କରିବା ଏତେ ସହଜ ନୁହେଁ, ଆଉ ଏ ସମସ୍ୟା ଦୂର କରିବା ଉପାୟ ଜାଣିବାକୁ ହେଲେ ତୁମକୁ ବହୁତ କଷ୍ଟ କରିବାକୁ ହିଁ ପଡ଼ିବ। ଏତିକି ଶୁଣିବା ପରେ ବ୍ୟକ୍ତି ଜଣକ ଉତ୍ତର ଦେଲେ, ମହାତ୍ମାଜୀ, ଆପଣ ବାସ୍ ସେ ଉପାୟକୁ ହିଁ କୁହନ୍ତୁ, ଯେତେ ବି କଷ୍ଟ କରିବାକୁ ହେଉନା କାହିଁକି ମୁଁ କରିବାକୁ ପ୍ରସ୍ତୁତ ଅଛି। ଯେତେ ପୂଜା, ବ୍ରତ, ଉପବାସ ଅଥବା ନିଆଁ ଅଙ୍ଗାରରେ ଚାଲିବା ଭଳି କଷ୍ଟ କରିବାକୁ ମଧ୍ୟ ମୁଁ ପ୍ରସ୍ତୁତ ଅଛି। ବୌଦ୍ଧ ଭିକ୍ଷୁକ ଅଳ୍ପ ହସି କହିଲେ, ଏସବୁ ଛୋଟମୋଟ କଷ୍ଟ କରିବା କଥା ମୁଁ କହୁନାହିଁ, ଏହାଠାରୁ ବହୁତ ଅଧିକ କଷ୍ଟ କାର୍ଯ୍ୟ ତୁମକୁ କରିବା ପାଇଁ ପଡ଼ିବ। କିଛି କ୍ଷଣ ଦୁଃଖୀ ବ୍ୟକ୍ତି ଜଣକ ଚିନ୍ତାରେ ପଡ଼ିଗଲେ। ଯାହା ବି କିଛି ପୂର୍ବରୁ ମୁଁ ଶୁଣି ଆସିଛି, ପୂଜା, ପାଠ, ଜପ, ତପ ଏସବୁ ହିଁ କେବଳ କଷ୍ଟ କାର୍ଯ୍ୟ, କିନ୍ତୁ ଏ ମହାତ୍ମାଜୀ କହୁଛନ୍ତି ଏସବୁ ଛୋଟ ବୋଲି, ତାହେଲେ ଏହାଠାରୁ ଆଉ କ'ଣ ହେଇପାରେ ସବୁଠାରୁ ବଡ଼ କଷ୍ଟ କାର୍ଯ୍ୟ? ଦୁଃଖୀ ବ୍ୟକ୍ତି ଜଣକ ସାହସ ଜୁଟାଇ ଉତ୍ତର ଦେଲା, ଆଜ୍ଞା ଦିଅନ୍ତୁ, ମୋତେ କ'ଣ କରିବା ପାଇଁ ପଡ଼ିବ? ଏତିକି ଶୁଣିବା ପରେ ବୌଦ୍ଧ ଭିକ୍ଷୁକ ଜଣକ ପ୍ରଶ୍ନ କଲେ, ତୁମେ ଯେତିକି ଧନରତ୍ନ ଆଶା କରୁଛ କିମ୍ବା ସୁଖ ଶାନ୍ତିର ଆଶା କରୁଛ, ଯଦି ସେତିକି ପ୍ରାପ୍ତ ହେଇଯାଏ ତାହେଲେ ତୁମେ ସେସବୁକୁ ନେଇ କେଉଁ କାର୍ଯ୍ୟରେ ଲଗେଇବ ଏବଂ ସାଧାରଣ ଲୋକମାନଙ୍କ ସହିତ ତୁମର ବ୍ୟବହାର କେମିତି ରହିବ? ଏସବୁ ଶୁଣିବା ପରେ ଦୁଃଖୀ ବ୍ୟକ୍ତି ଜଣକ ବିରକ୍ତି ଭାବ ପ୍ରକାଶ କରି କହିଲେ, ମହାତ୍ମାଜୀ, ଆପଣ କିଛି ମନ୍ତ୍ର ଦେବେ ନା ଏସବୁର ଭାଷଣ ମୋତେ ଶୁଣେଇବେ? ତଥାପି ଶାନ୍ତ ମନରେ ବୌଦ୍ଧ ଭିକ୍ଷୁକ ବୁଝେଇଲେ, ଏତିକି ଟିକେ କଥାକୁ ସ୍ଥିର ହୋଇ ଶୁଣିବା ପାଇଁ ତୁମ ପାଖରେ ଧୈର୍ଯ୍ୟ ନାମକ ଜିନିଷ ନାହିଁ, ତାହେଲେ ମୁଁ କେମିତି ଜାଣିବି ତୁମକୁ ଦେଉଥିବା ଧନରତ୍ନକୁ ତୁମେ ସଦୁପଯୋଗ କରିବ ବୋଲି, ଅଥବା ସେ ଅର୍ଥର ସଦ୍ ଉପଯୋଗ କରିବାର କ୍ଷମତା ତମ ଭିତରେ ଅଛି ବୋଲି ମୁଁ ଜାଣିବି କେମିତି? କାରଣ ଧନରତ୍ନ କେବଳ ପରିଶ୍ରମୀ ଆଉ ଯୋଗ୍ୟ ବ୍ୟକ୍ତିଙ୍କ ପାଖକୁ ହିଁ ଆସିଥାଏ। ଅଯୋଗ୍ୟମାନଙ୍କ ପାଖରେ କେବେ ବି ଧନରତ୍ନ ସ୍ଥିର ହୋଇକି ରହିନଥାଏ। କିଛି ସମୟ ପରେ ଦୁଃଖୀ ବ୍ୟକ୍ତି ଉତ୍ତର ଦେଲେ, ମହାତ୍ମାଜୀ, ଆପଣଙ୍କ କହିବାର ରହସ୍ୟ ମୁଁ ବୁଝିପାରିଲି। ମୁଁ ଚିନ୍ତା କରି ସାରିଛି, ଅଧିକ ଟଙ୍କା ହାସଲ କଲେ ମୁଁ କେଉଁ କାର୍ଯ୍ୟରେ ବିନିଯୋଗ କରିବି ଆଉ ସାଧାରଣ ଲୋକମାନଙ୍କ ସହିତ ମୋର ବ୍ୟବହାର କେମିତି ରହିବ? ତାପରେ ବୌଦ୍ଧ ଭିକ୍ଷୁକ ଉତ୍ତର ଦେଲେ, ବର୍ତ୍ତମାନ ଠାରୁ ସେସବୁ ବ୍ୟବହାର ଆଉ ସେମିତି ଚିନ୍ତାର ସମୟକୁ ବିତେଇ ଚାଲ ଯାହା ତୁମେ କଳ୍ପନା କରିଛ ଅଧିକ ଧନରତ୍ନ ହାସଲ କଲେ। ତୁମେ ଯେମିତି ଭାବନା କରିଛ କି ଅଧିକ ଅର୍ଥ ହାସଲ କଲେ ତୁମେ ଯେଉଁ ଜୀବନଶୈଳୀରେ ବଞ୍ଚିବାର କଳ୍ପନା ମଧ୍ୟ କରିଛ, ତାହା ଆଜିକା ଦିନରୁ ହିଁ ଆଉ ବର୍ତ୍ତମାନରୁ ହିଁ ତାହା ଜୀବନରେ ଉପଯୋଗ କରିବାକୁ ଶିଖ। ବାସ୍ ଗୋଟିଏ ରୋଜଗାରର ମାଧ୍ୟମକୁ ଧର, ଅଳ୍ପ ହେଉ ଅଥବା ବେଶୀ ହେଉ, ପ୍ରସନ୍ନ ମନରେ ସେଥିରେ ଆପଣ ଲାଗି ରହିଥାନ୍ତୁ। ସମୟକ୍ରମେ ନିଶ୍ଚିତ ରୂପରେ ତୁମ ଜୀବନରେ ପରିବର୍ତ୍ତନ ଆସିବ। ଦୁଃଖୀ ବ୍ୟକ୍ତି କହିଲେ, ମହାତ୍ମାଜୀ, କ'ଣ ଏତିକି ହିଁ କରିବାକୁ ହେବ ନା ଆଉ କିଛି ମନ୍ତ୍ର ଦେବେ? ବୌଦ୍ଧ ଭିକ୍ଷୁକ ଉତ୍ତର ଦେଲେ, ଯାହା ଅଭ୍ୟାସ ପାଇଁ ଏବେ ଆପଣଙ୍କୁ କହିଲି ତାହା ଲାଗୁଛି ତ ବହୁତ ଛୋଟ, କିନ୍ତୁ ଅଭ୍ୟାସ କରିବା ଏତେ ସହଜ ନୁହେଁ, ହଁ ଅସମ୍ଭବ ମଧ୍ୟ ନୁହେଁ। ଯେଉଁଦିନ ତୁମକୁ ଅନୁଭବ ହେବ ତୁମେ ସଫଳ ହୋଇଯାଇଛ ବୋଲି, ନିଶ୍ଚିତ ରୂପରେ ଆସି ମୋ ସହିତ ଦେଖା କରିବ, ମୁଁ ଅପେକ୍ଷାରେ ଥିବି। ବ୍ୟକ୍ତି ଜଣକ ବହୁତ ବିଶ୍ୱାସର ସହିତ ଘରକୁ ଫେରିଲା ଏବଂ ତା ପରଦିନ ଠାରୁ ନୂଆ ଜୀବନଶୈଳୀରେ ବଞ୍ଚିବାକୁ ଲାଗିଲା। କୁସଙ୍ଗରୁ ଦୂରେଇବାକୁ ଲାଗିଲା। ମୂଲ୍ୟହୀନ କାର୍ଯ୍ୟରେ ସମୟ ମଧ୍ୟ ନଷ୍ଟ କଲା ନାହିଁ। ନିଜ ଭିତରେ ଥିବା ଖରାପ ଅଭ୍ୟାସ ଗୁଡ଼ିକୁ ଛାଡ଼ିବାକୁ ଲାଗିଲା। ଧୀରେ ଧୀରେ ତାକୁ ଅନୁଭବ ହେଲା କି ତା ପାଖରେ ବହୁତ ଗୁଡ଼ାଏ ସମୟ ବଞ୍ଚୁଛି ଏବଂ ସିଏ
ନିଜର ଦୈନନ୍ଦିନ ରୋଜଗାର ପାଇଁ ଏକ ଦିନ ମଜୁରିଆ ଭାବରେ କାର୍ଯ୍ୟ କରିବାକୁ ଲାଗିଲା। ଯାହା ବି ସେଥିରୁ ରୋଜଗାର କରେ ନିଜର ପରିବାରକୁ ଖୁବ୍ ଆନନ୍ଦରେ ଚଳିବାର ଚେଷ୍ଟାରେ ଲାଗିଥାଏ। ଦୁଃଖ ମଧ୍ୟ ଆସୁଥାଏ, ତଥାପି ସିଏ ହସି ହସି ସହି ଯାଉଥାଏ, କାରଣ ତାର ଭରସା ଅଛି ଗୁରୁଙ୍କର ବାଣୀ ଉପରେ। ଯେହେତୁ ତାଙ୍କର ଖରାପ ଅଭ୍ୟାସ ଗୁଡ଼ିକୁ ଦୂରେଇ ଯାଇଥାଏ, ତେଣୁ ଅଳ୍ପ ରୋଜଗାରରେ ମଧ୍ୟ ସିଏ ହସ ଖୁସିରେ ତା ପରିବାରକୁ ଚଲେଇ ପାରୁଥିଲା। ଏସବୁ ଏତେ ସହଜ ନଥିଲା, କିନ୍ତୁ ସେ ବ୍ୟକ୍ତି ଯେମିତି କଳ୍ପନା କରିଥିଲା ଠିକ୍ ସେମିତି ହିଁ ବଞ୍ଚିବାକୁ ଲାଗିଲା। ଖାଉଥିଲା ତ ଶାଗ ପଖାଳ, କିନ୍ତୁ କଳ୍ପନା କରୁଥିଲା 6 ଭଜା 9 ତିଅଣ ଖାଉଛି ବୋଲି। ଯେ କେହି ଲୋକ ବି ତାଙ୍କୁ ପ୍ରଶ୍ନ ପଚାରନ୍ତି ଆଜି ତୁମ ଘରେ କ'ଣ ଖାଇବା ହେଇଥିଲା ବୋଲି, ସେ ଉତ୍ତର ଦେଉଥିଲେ ଆମ ଘରେ ଆଜି 6 ଭଜା 9 ତିଅଣ ହେଇଥିଲା। ତ ଏମିତି କିଛି ବିଚାରକୁ ନେଇ ତାଙ୍କର ଜୀବନର ଡଙ୍ଗା ଆଗକୁ ବଢ଼ିବାକୁ ଲାଗିଲା। ଯାହା ବି କିଛି କାର୍ଯ୍ୟରୁ ସମୟ ପାଉଥିଲେ ନିଜର ବାଡ଼ି ବଗିଚାରେ କିଛି ଫଳମୂଳ ଗଛ ଲଗେଇ ସେଥିରେ ସେ ମନ ଧ୍ୟାନ ଦେଇ କାର୍ଯ୍ୟ କରୁଥିଲେ। ନିଜର ଚରିତ୍ରକୁ ସୁଧାରିବା କାରଣରୁ, ନିଜର ବ୍ୟବହାରିକ ଜୀବନଶୈଳୀକୁ ସୁଧାରିବା କାରଣରୁ ଧୀରେ ଧୀରେ ତାଠାରୁ ଦୂରେଇ ଯାଇଥିବା ସମସ୍ତ ପ୍ରକାର ମଣିଷ ତା ପାଖରେ ପୁଣି ଥରେ ଏକଜୁଟ ହେବାକୁ ଲାଗିଲେ। ଏବଂ ଦିନ ମଜୁରିଆ ଭାବରେ କାର୍ଯ୍ୟ କରି ସେ ଯେଉଁ ବିଶ୍ୱାସ ଲୋକମାନଙ୍କ ପାଖରେ ଜିତିଥିଲା, ଧୀରେ ଧୀରେ ସିଏ ଏକ ବଡ଼ କମ୍ପାନୀରେ ମଧ୍ୟ ନିଯୁକ୍ତି ପାଇଲା। କାରଣ ସେ କମ୍ପାନୀର ମାଲିକ ଏକ ଭଲ ବ୍ୟକ୍ତିଙ୍କୁ ଖୋଜୁଥିଲେ ଯିଏକି ବିଶ୍ୱାସର ଯୋଗ୍ୟ ହେଇଥିବ। ଏବଂ ସେ କମ୍ପାନୀରେ ସେ ଉଚ୍ଚ ପଦରେ ନିଯୁକ୍ତି ପାଇବା କାରଣରୁ ବହୁତ ଗୁଡ଼ିଏ ଧନରତ୍ନ ରୋଜଗାର କରିବାର ସୌଭାଗ୍ୟ ପାଇଲେ। ନିଜର ସ୍ୱପ୍ନ ଅନୁସାରେ ସେ ବହୁତ ବଡ଼ ରାଜମହଲ ମଧ୍ୟ ତିଆରି କଲେ, କିନ୍ତୁ ସେ ଭୁଲି ନାହାନ୍ତି ବୌଦ୍ଧ ଭିକ୍ଷୁକଙ୍କ ବାଣୀ। ସେ ତାଙ୍କୁ ମଧ୍ୟ ଗୋଟିଏ ମାତ୍ର ଶିକ୍ଷା ଦେଇଥିଲେ, ତୁମେ ଯେମିତି କଳ୍ପନା କରିବ ଠିକ୍ ତୁମ ଜୀବନରେ ସେଇଆ ହିଁ ହେବ। ଯଦି ଏସବୁ ହାସଲ କରିବା ପରେ ତୁମେ କଳ୍ପନା କରୁଛ ସବୁଦିନ ଏ ସୁଖ ରହୁ, ତାହେଲେ ସେ ସୁଖ ନିଶ୍ଚିତ ରୂପରେ ସବୁଦିନ ରହିବ। ଏମିତି ସୁଖ ଶାନ୍ତିରେ ଅନେକ ବର୍ଷ ବିତିଗଲା। ଗୋଟିଏ ଦିନ ସେ ନିଶ୍ଚିତ କଲା କି ବୌଦ୍ଧ ଭିକ୍ଷୁକଙ୍କୁ ଯାଇ ଭେଟି ଆସିବ, କାରଣ ତାକୁ ଅନୁଭବ ହେଇଯାଇଥିଲା କି ସେ ସଫଳ ହେଇଯାଇଛି ବୋଲି। ଏବଂ ବୌଦ୍ଧ ଭିକ୍ଷୁକଙ୍କ ସାମ୍ନାକୁ ଯିବା ମାତ୍ରେ ହିଁ ବୌଦ୍ଧ ଭିକ୍ଷୁକ ସେମାନଙ୍କୁ ସମ୍ବୋଧନ କରିଥିଲେ, ମୋତେ କିଛି କହିବାର ଆବଶ୍ୟକତା ନାହିଁ, କାରଣ ମୁଁ ଜାଣିଛି ତୁମ ଜୀବନ ସହିତ କ'ଣ କ'ଣ ଘଟିଛି ବୋଲି। ତୁମ ଜୀବନରେ ଯାହା ବି କିଛି ତୁମେ ସୁଖ ଶାନ୍ତି ପାଇଲ, ଯାହା ବି କିଛି ଧନରତ୍ନ ଅର୍ଜନ କରିଲ, ତାହା କେବଳ ସଂସାରର ବାହ୍ୟ ସୁଖ। ଯେବେ ବି ଏ ବାହ୍ୟ ସୁଖ ପ୍ରତି ତୁମର ଆସକ୍ତ ଦୂର ହେଇଯିବ, ଯେବେ ବି ତୁମ ଅନ୍ତର ମନରେ ତୁମେ ସୁଖ ଖୋଜିବାକୁ ଲାଗିବ, ସେଇଦିନ ହିଁ ପୁଣି ମୋ ପାଖକୁ ତୁମେ ଫେରି ଆସିବ, ମୁଁ ଅପେକ୍ଷାରେ ଥିବି। ଦର୍ଶକ ବନ୍ଧୁ, ଏସବୁ କଥା ବହୁତ ପୁରୁଣା ଲାଗୁଥାଇପାରେ, କିନ୍ତୁ ଆମର ବାସ୍ତବତା ଏଇଥିରେ ହିଁ ଲୁଚି ରହିଛି। ମୁଁ ମଧ୍ୟ ଜାଣିନାହିଁ ସେ ବ୍ୟକ୍ତିର ମନରେ ବାସ୍ତବରେ ଆଧ୍ୟାତ୍ମିକର ଚିନ୍ତା ଜାଗ୍ରତ ହୋଇଛି କି ନାହିଁ। ଏବଂ ସମୟକ୍ରମେ ସେ ବୌଦ୍ଧ ଭିକ୍ଷୁକଙ୍କ ପାଖକୁ ଯାଇ ନିଜ ସଂସାରର ସବୁ ତୁଚ୍ଛ ସୁଖ ସମସ୍ୟାକୁ ତ୍ୟାଗ କରି ସିଏ ବୌଦ୍ଧ ଭିକ୍ଷୁକ ଅଥବା ବୌଦ୍ଧ ସନ୍ନ୍ୟାସୀ ସିଏ ହେଇଛି କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ନିଶ୍ଚିତ ରୂପେ ତାର ହେଇଥିବ ବୋଲି ମୋର ଆଶା ଅଛି। କାରଣ ଜଣେ ସନ୍ନ୍ୟାସୀ ଥରେ ଯାହା ସେ ସଂକଳ୍ପ କରନ୍ତି ତାହା ହେଇକି ହିଁ ରହିଥାଏ। ଈଶ୍ୱର ମଧ୍ୟ ତାକୁ ସିଏ ମିଥ୍ୟା କରିପାରନ୍ତି ନାହିଁ। ଆଶା ଅଛି କିଛି ନା କିଛି ଆପଣଙ୍କ ଜୀବନ ଶିଖିବାକୁ ମିଳିଥିବ ବୋଲି। ନୂଆ କରି ଏ ଚ୍ୟାନେଲକୁ ଦେଖୁଥିଲେ ନିଶ୍ଚିତ ରୂପରେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପରିବାରର ଏକ ସଦସ୍ୟ ହୋଇ ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ ଏବଂ ଲାଇକ୍ ସେୟାର କମେଣ୍ଟ ମାଧ୍ୟମରେ ନିଜର ଭଲ ପାଇବା ଆପଣମାନେ ଦେଖିପାରିବେ। ହୃଦୟରୁ ଆପଣଙ୍କର ହୃଦୟ ଭିତରେ ବିରାଜମାନ କରିଥିବା ଗୁରୁଙ୍କୁ ମୁଁ ପ୍ରଣାମ କରୁଛି।